ଆସନ୍ତୁ ବନ୍ଧୁମାନେ, ଆଜି ଆମେ ଜାଣିବା ମ୍ୟାଲେରିଆ ରୋଗର ଲକ୍ଷଣ କ'ଣ। ଆପଣମାନଙ୍କୁ ଯଦି କେବେ ମ୍ୟାଲେରିଆ ରୋଗ ହେଇଥିବ ତାହେଲେ ଆପଣମାନେ ନିଶ୍ଚୟ ତାହା ଅନୁଭବ କରିପାରିବେ। ମ୍ୟାଲେରିଆ ରୋଗ ଯାହାକୁ ହୁଏ ତାକୁ ଭୀଷଣ ଶୀତ ହୁଏ, ତାକୁ ବାନ୍ତି ଲାଗେ, ତା ଗୋଡ଼ ହାତ ମଧ୍ୟ ବ୍ୟଥା ହେବାକୁ ଯାଏ, ଆଉ ତାକୁ ଦିନେ ଛଡ଼ା ଦିନେ ତାକୁ ଜ୍ୱର ହୁଏ, ତାକୁ ଖାଇବାକୁ ମଧ୍ୟ କିଛି ଇଚ୍ଛା ଲାଗିବାକୁ ଯିବନି, ଆଉ ରାତିରେ ସିଏ ଶୋଇଲେ ମଧ୍ୟ ବାଉଳା ଚାଉଳା ହେବାକୁ ଯିବ। ଏସବୁ ଲକ୍ଷଣ ଯଦି ତାକୁ ଦେଖାଯିବ ତାହେଲେ ଜାଣିବେ ତାକୁ ମ୍ୟାଲେରିଆ ଜ୍ୱର ହେଇଛି। କିନ୍ତୁ ଲକ୍ଷଣ ଦେଖାଗଲେ ବି ଆପଣଙ୍କ ଗ୍ରାମର ଆଶା ପାଖରେ ଯାଇ ରକ୍ତ ପରୀକ୍ଷା କରିବାକୁ ଯିବେ। ତା ବାଦେ ଆପଣଙ୍କର ନିକଟସ୍ଥ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସେଠାକୁ ଯାଇ ରକ୍ତ ପରୀକ୍ଷା କରିବାକୁ ଯିବେ। ଆଉ ମ୍ୟାଲେରିଆ ରୋଗ ହେଇଛି ନା ନାହିଁ ତାହା ସୁନିଶ୍ଚିତ ହେବାକୁ ଯିବେ। ଆଉ ଡାକ୍ତର ପରାମର୍ଶ କ୍ରମେ ଡାକ୍ତର ଯାହା ମେଡ଼ିସିନ ଲେଖିଥିବେ ତାକୁ ନିୟମିତ ଭାବେ ଖାଇବାକୁ ଯିବେ। ତାହେଲେ ମ୍ୟାଲେରିଆ ରୋଗରୁ ଆପଣ ରକ୍ଷା ପାଇପାରିବେ।